କୀଟ ଗୁଟେ ବାହାରିଛି ଯେନ୍ଟାକି ଟି ପୋକ ବୋଲି କହୁଛନ୍, ଟିଗର ପୋକ ବୋଲି କହୁଛନ୍, ସେଟା ଗୁଟେ ବଡ଼େ ମାରାତ୍ମକ ପୋକ ହେବ ଯେନ୍ଥିଲାଗି ଆମର ବରଗଡ଼ ଜିଲ୍ଲାରେ 5 ଲୋକ ମରିଗଲେନ, 4 ଲୋକ ଆକ୍ରାନ୍ତ ହେଇଛନ୍, ଆଉ ଡାକ୍ତରଖାନା ସେମାନେ ପଡ଼ିଛନ୍। ଏହା ଛିନି ଡାକ୍ତର ସେଥିଲାଗି କୌଣସି ପ୍ରକାର ଟୀକା କି ଔଷଧ ନିଏ ବାହାର କରବାର ତେ, ତ ମୁଇଁ ସରକାରଙ୍କୁ ଅନୁରୋଧ କରୁଛେ ଯେ ଏହା ଛିନି ସେଥିର୍ଲାଗି ମାନେ ଲୋକଙ୍କୁ ସଚେତନ କରିକରି ତାର ମାନେ ଠିକ୍ ସୁ କେନେ ଲୋକ ଚଲବେ କ୍ଷତି ଖଲା ଯାଇକରି ସେଥିର୍ଲାଗି ଟିକେ ସଚେତନ କରନ୍। ଆର୍ ଇଟା ଯଦି ନାଇଁ ହେଲା ଆମେ ଚାଷୀ ଲୋକ କ୍ଷତି ଖଲା ଯାଇକରି ବଢ଼େ ବିପତ୍ତି ପଡ଼ମୁ। ଆଜି ପର୍ଯ୍ୟନ୍ତ ଆମେ ଅଗଷ୍ଟ ମାସରେ 168 ଜଣଙ୍କ ରକ୍ତ ପରୀକ୍ଷା କରିଥିଲୁ ବରଗଡ଼ ଜିଲ୍ଲାରେ, ଆଉ ସେ 168 ଜଣ ଭିତରୁ କାହାରି ମଧ୍ୟ ବାହାରି ନଥିଲା। ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଆମେ 142 ଜଣଙ୍କର ପରୀକ୍ଷା କରିଛୁ, ସେ ମଧ୍ୟରୁ 4 ଜଣଙ୍କର ବାହାରିଛି ଏବଂ ସେ 4 ଜଣ ଯାକ ସୁସ୍ଥ ଅଛନ୍ତି, କାହାରି କିଛି ଅସୁବିଧା ହେଇନି। କିନ୍ତୁ ଯେଉଁ ବର୍ତ୍ତମାନ କଥା ଉଠୁଛି ଯେ ବରଗଡ଼ ଜିଲ୍ଲାରେ ମୃତ୍ୟୁ ହୋଇଛି, ବରଗଡ଼ ଜିଲ୍ଲାରେ 5 ଜଣଙ୍କର ସ୍କ୍ରବ୍ ଟାଇଫସ୍ରେ ମୃତ୍ୟୁ ହୋଇଛି, ଯେଉଁଟାକି ସେମାନେ ବାହାରେ ଡିଟେକ୍ଟ ହୋଇଛି, ବାହାରେ ଡାଇଗ୍ନୋସିସ୍ ହୋଇଛି। 2 ପେସେଣ୍ଟ ଡାଇଗ୍ନୋସିସ୍ ହୋଇଛି ବୁର୍ଲାରେ, 2 ଜଣଙ୍କର ଡାଇଗ୍ନୋସିସ୍ ହୋଇଛି ବିକାଶ ହସ୍ପିଟାଲରେ, ଆଉ ଜଣେ ବଲାଙ୍ଗୀରରେ। ସେ ଯାହା ବି ହେଉ, ସ୍କ୍ରବ୍ ଟାଇଫସ୍ଟା ଗୋଟେ ମାଇଟ୍ ଦ୍ୱାରା ହୁଏ, ଏଇଟା ଗୋଟେ ବ୍ୟାକ୍ଟେରିଆଲ୍ ଡିଜିଜ୍, ଆଉ ଏ ବ୍ୟାକ୍ଟେରିଆଲ୍ ଡିଜିଜ୍ଟା ଆମର ପ୍ରାୟ ଯେଉଁମାନେ ଜଙ୍ଗଲରେ କାମ କରନ୍ତି, ସର୍ବସାଧାରଣ ପୋଖରୀରେ ଗାଧୁଅନ୍ତି, ସେମାନଙ୍କ ପାଖକୁ ଏଇଟା ଆସିଥାଏ, ଆଉ ତାଙ୍କର ଗୋଟେ ମାଇଟ୍ ଦ୍ୱାରା ଏଇ ଜୀବାଣୁଟା ଆସେ। ତ ମାଇଟ୍ଟା ଯେଉଁ ଟ୍ରାନ୍ସପୋର୍ଟ କରୁଛି ଏଇଟା, ସେ ମାଇଟ୍ଟାକୁ ଆମେ ପ୍ରଥମରେ ଜାପାନରେ ଆଇଡେଣ୍ଟିଫାଇ ହେଇଥିଲା, ତା ସେଥିପାଇଁ ତାକୁ ଶୁଶୁକୁ ମୁସି ବୋଲି କୁହାଯାଏ। ତ ସେ ଯାହା ବି ହେଉ, ଏଥିରେ ପ୍ରଥମରେ ଯେତେବେଳେ ମାଇଟ୍ଟା କାମୁଡ଼େ ସେ ଲୋକଟା ସେ ଜାଗାରେ ଗୋଟେ ଘା ଭଳିଆ ହୁଏ, ଗୋଟେ ବ୍ଲିଷ୍ଟର ହୁଏ, ମାନେ ଟିକେ ଫୁଲିଯାଏ, ପାଣି ଭରିଯାଏ, ଘା ଭଳିଆ ହୁଏ, ତାପରେ ସେଇ ପୋର୍ସନ୍ଟା ଶୁଖିଯାଏ, ମାନେ ସେଇ ଜାଗାର ଚମଡ଼ାଟା ମରିଯାଏ। ସେଇ ଜାଗାରେ ଚମଡ଼ାଟା ମରିଯିବା ଦ୍ୱାରା ସେଇ ଜାଗାରେ ଗୋଟେ କଳା ଚିହ୍ନ ରହିଯାଏ, ଆଉ ଜୀବାଣୁଟା ଦେହ ସାରା ବ୍ୟାପି ଯେତେବେଳେ ଯିବ ସେତେବେଳେ ଜ୍ୱର ବେଶୀ ହୁଏ, 104-105 ଡିଗ୍ରୀ ଜ୍ୱର ହୁଏ, ଆଉ ସେ ଜ୍ୱର ସହିତ ମୁଣ୍ଡ ବଥା ହେବ, ତଳି ପେଟ ବଥା ହେବ, ଆଉ ପେସେଣ୍ଟଟାକୁ ବାଉଳି ଚାଉଳି ମଧ୍ୟ ହେବ। ତ ଏଇ ଜ୍ୱରଟାକୁ ଆମେ ଯେତେ ଶୀଘ୍ର ଡାଇଗ୍ନୋସିସ୍ କରିପାରିବା, ଆମେ ଚିହ୍ନି ପାରିଲେ ତାର ଔଷଧ ଦେଇଦେବା। ଔଷଧ ତାର ଗୋଟେ ସାଧାରଣ ଔଷଧ ଯେଉଁଟାକୁ ଆମେ ଡକ୍ସିସାଇକ୍ଲିନ୍ କହୁଛୁ, ଡକ୍ସିସାଇକ୍ଲିନ୍ 7-15 ଦିନ ଖାଇଦେଲେ ଏଇଟା ପୁରାପୁରି ଭଲ ହେଇଯାଏ, ଆଉ ବର୍ତ୍ତମାନ ମଧ୍ୟ ଆମର କିଛି ଘରେଇବାର କାରଣ ନାହିଁ, ଅନେକ ଲୋକ ଭଲ ହେଉଛନ୍ତି।